ବାଲେଶ୍ୱର ସହରରେ ରାସ୍ତା ପାର୍ଶ୍ୱ ନାଳ ଖୋଳୁଖୋଳୁ ଭୁଶୁଡ଼ିଲା ଦୋକାନ ଘର, ତୁରନ୍ତ କ୍ଷତିପୂରଣ ପାଇଁ ସାଧାରଣର ଦାବି। ବାଲେଶ୍ୱର ସହରରେ ବିଭିନ୍ନ ରାସ୍ତାର ପୁନଃନିର୍ମାଣ ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ କାର୍ଯ୍ୟ ଜାରି ରହିଥିବା ବେଳେ କୋଳାପୋଖରୀଠାରୁ ଟାଉନ୍ ଥାନା ପର୍ଯ୍ୟନ୍ତ ରାସ୍ତାରେ ନାଳ ଖୋଳା ଚାଲିଥିବା ବେଳେ ଅଘଟଣ ଘଟିଯାଇଛି। ଖରା ପାଇଁ ନିର୍ମାଣ କାର୍ଯ୍ୟ ରାତିରେ କରାଯାଉଥିବାରୁ ସେହି କ୍ରମରେ ବୁଧବାର ବିଳମ୍ବିତ ରାତିରେ ରାସ୍ତା ପାର୍ଶ୍ୱ ନାଳ ଖୋଳାଯାଉଥିଲା। ନାଳ ପାଇଁ ଜେସିବି ଦ୍ୱାରା ମାଟି ଅଧିକ ଗଭୀର କରି ଖୋଳାଯାଇଥିବାରୁ ବାଣ୍ଠିଆ ଜଗନ୍ନାଥ ମନ୍ଦିର ସମ୍ମୁଖରେ କିଛି ଦୋକାନ ଘର ଦବି ଯାଇଥିଲା। ତେବେ ଗୁରୁବାର ସକାଳେ ସେଥିରୁ ଏକ ଦୁଇ ମହଲା ଘର ସମେତ ଚାରୋଟି ଦୋକାନ ଘର ଭୁଶୁଡ଼ି ପଡ଼ିଥିଲା। ଏଥିରେ ହିମାଦ୍ରି ଦେଙ୍କ ମାଲିକାନାରେ ଥିବା ଦୁଇଟି, ଶିବମ ଖଣ୍ଡେଲୱାଲ ଓ ଅଶୋକ ଖଣ୍ଡେଲୱାଲଙ୍କର ଗୋଟିଏ ଲେଖାଏଁ ଦୋକାନ ଘର ରହିଥିବା ଜଣାପଡ଼ିଛି। ଏହି ଦୋକାନଘରଗୁଡ଼ିକରେ ଏକ ଟ୍ରଙ୍କ ମରାମତି ଦୋକାନ, ଏକ ଗ୍ରୋସରୀ ହୋଲ୍ସେଲ୍ ଦୋକାନ, ଜ୍ୟୋତି ମେଡିସିନ୍ ଏବଂ ଓରିଏଣ୍ଟ ପ୍ରେସ୍ ଚାଲୁଥିଲା। ତେବେ ଦୋକାନଘର ଭୁଶୁଡ଼ିବା ଘଟଣାରେ କେହି ମୃତାହତ ହୋଇନଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ସୂଚନା ମିଳିଛି। ଅନ୍ୟ ଚାରୋଟି ଦୋକାନଘର ମଧ୍ୟ ବିପଜ୍ଜନକ ସ୍ଥିତିରେ ଥିବା ଦେଖିବାକୁ ମିଳିଛି। ତେବେ ଦୋକାନଘର ଭୁଶୁଡ଼ିବାକୁ ନେଇ ସ୍ଥାନୀୟ ଦୋକାନୀ ଓ ବାସିନ୍ଦାଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ସଦର ବିଧାୟକ ସ୍ୱରୂପ କୁମାର ଦାସ, ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ପୌରାଧ୍ୟକ୍ଷ ସବିତା ସାହୁ, ପୌର ଉପାଧ୍ୟକ୍ଷ କୈଳାଶ ସେଠୀ, କାଉନ୍ସିଲର ଶେଖ୍ ନୌସାଦ, ଶେଖ୍ ଆୟୁବ, ସଞ୍ଜୀବ ଦାସ, ଯୁବନେତା ଭାଗବତ ସାହୁ, ଶେଖ୍ ସାକିର, ଶେଖ୍ ରାଜୁ ପ୍ରମୁଖଙ୍କ ସମେତ ପୂର୍ତ୍ତ ବିଭାଗର ଅଧିକାରୀ, ଏନ୍ଡିଆର୍ଏଫ୍ ଓ ଟାଉନ୍ ଥାନା ପୁଲିସ୍ ଘଟଣାସ୍ଥଳରେ ପହଞ୍ଚ ପରିସ୍ଥିତି ଉପରେ ନଜର ରଖିଥିଲେ। ପୂର୍ତ୍ତ ବିଭାଗର ଅଦୂରଦୃଷ୍ଟି କାର୍ଯ୍ୟକଳାପ ଯୋଗୁଁ ଏହିଭଳି ବିପଜ୍ଜନକ ସ୍ଥିତି ଉପୁଜିଥିବା ଉତ୍ତେଜିତ ଲୋକେ ଅଭିଯୋଗ କରିଥିଲେ। ତୁରନ୍ତ କ୍ଷତିଗ୍ରସ୍ତ ଦୋକାନୀମାନଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ ସେମାନେ ଦାବି କରିଥିଲେ। ଅନ୍ୟପକ୍ଷରେ ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ଘଟଣାର ତଦନ୍ତ ପରେ କ୍ଷୟକ୍ଷତିର ଆକଳନ ସହ କ୍ଷତିପୂରଣ ପ୍ରଦାନ ହେବ ବୋଲି ଜିଲ୍ଲାପାଳ ଓ ବିଧାୟକ ପ୍ରତିଶ୍ରତି ଦେଇଛନ୍ତି।